ତନିଷ୍କ ପକ୍ଷରୁ ଅଳଙ୍କାର ସମ୍ଭାର ଦିବ୍ୟାନୀ ରଥଯାତ୍ରା ଅବସରରେ ସ୍ୱତନ୍ତ୍ର ଅଳଙ୍କାର ସମ୍ଭାର ଦିବ୍ୟାନୀ ଘୋଷଣା କରିଛି ତନିଷ୍କ। ତନିଷ୍କର ରିଟେଲ ମୁଖ୍ୟ ବିଜେଶ ରାଜନ, ଟାଇଟନ କମ୍ପାନୀର ପୂର୍ବ ଆଞ୍ଚଳିକ ବ୍ୟବସାୟ ମୁଖ୍ୟ ସୋମପୁର ସିଂ ଓ ତନିଷ୍କର ପୂର୍ବ ଆଞ୍ଚଳିକ ବ୍ୟବସାୟ ମୁଖ୍ୟ ଆଲୋକ ରଞ୍ଜନ ଏହି ସମ୍ଭାରକୁ ଉନ୍ମୋଚନ କରିଛନ୍ତି। ରଥଯାତ୍ରା ପାଇଁ ତନିଷ୍କ ପକ୍ଷରୁ ସ୍ୱତନ୍ତ୍ର ଅଫର ଘୋଷଣା କରାଯାଇଛି। ପ୍ରତି କିଣାକିଣି ଉପରେ ମାଗଣା ଗୋଲ୍ଡ କଏନ୍ ଏବଂ ହୀରା ଓ ସୁନା ଗହଣାର ଗଢ଼ା ମୂଲ୍ୟ ଉପରେ 20% ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯାଉଛି। ଏହି ଅଫର ଓଡ଼ିଶାର ସମସ୍ତ ତନିଷ୍କ ଷ୍ଟୋରରେ ବୈଧ ରହିବ। अभी हम लोगों ने स्टार्ट उड़ीसा से किया है, लेकिन दिस कलेक्शन विल बी अवेलेबल ऑल अक्रॉस इंडिया। क्योंकि हम लोग यही विश्वास रखते हैं कि डिज़ाइन इंस्पिरेशन सिर्फ एक जगह का नहीं होता, लेकिन वर्ल्ड जो एक सुंदर डिज़ाइन वो सबको पसंद आता है।